ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to my mini vlog। ଡେରି ନକରି ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ଯେତେ ଚାହୁଁଛି ଟିକେ ଜଲ୍ଦି ଉଠିବାକୁ, ଏ ନିଦ କ'ଣ ଭାଙ୍ଗୁଛି? ଆଲାରାମ ଦେଇ ଦେଇ ଆଲାରାମ ଥକି ଯାଉଛି, କିନ୍ତୁ ମୋ ନିଦ ହିଁ ଭାଙ୍ଗିବାର ନାଁ ନେଉନି। ଯାହା ବି କାମ ଥିଲା ସବୁ ସାରିଦେଲି ଆଉ ଗାଧେଇ ପାଧେଇ ପଳେଇ ଆସିଲି। ପଖାଳ କଂସାଇ ଧରିକି ଆଳୁ ଭର୍ତ୍ତା ଚକଟି ଦେଲି ଆଉ ଲଙ୍କା ଆଚାର ଟିକେ ଧରିଦେଲି। ଲଙ୍କା ଆଚାର ମୋର ଅଲ୍ ଟାଇମ୍ ଫେଭରେଟ୍। ଏଇ କିଛି ଦିନ ହେବ ଆମ ଘରକୁ ଏଣ୍ଟ୍ରି ମାରିଛି, ବହୁତ ବର୍ଷ ହେଲା ଆସିନଥିଲା। ଆସୁନି ମାନେ ନୁହେଁ କି ଆମ ଘରକୁ ଆଚାର ଆସୁନି, ଅଲଗା ସବୁ ଆଚାର ଆସୁଛି, କିନ୍ତୁ ଲଙ୍କା ଆଚାର ଆସୁନି ଏଥିପାଇଁ କି ମୁଁ ଅଧିକ ରାଗ ଖାଉଛି ସେଥିପାଇଁ। ଆଉ ଖାଇ ପିଇକି ରାସ୍ତା ଉପରକୁ ପଳେଇ ଆସିଥିଲି। ଏଠି ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଥିଲି କି ମଙ୍ଗଳସୂତ୍ରକୁ ନ ନେଇକି ମୁଁ କଲେଜ ଯାଇପାରିବି ନା? କଲେଜ ଭିତରକୁ ପଶିବାକୁ ଦେବେ ନା ଏକ୍ଜାମ୍ ହଲ୍କୁ। ବାଧ୍ୟ ହେଇକି ବେକରେ ମଙ୍ଗଳସୂତ୍ରଟା ପକେଇକି ଯିବାକୁ ପଡ଼ୁଛି। ଦୀର୍ଘ ଅଧଘଣ୍ଟା ଅପେକ୍ଷା ପରେ ଫାଇନାଲି ଗୋଟେ ଗାଡ଼ି ଆସିଲା। ସେଇ ଗାଡ଼ିରେ ବସିକି ମୁଁ ପଳେଇ ଆସିଲି ହଳଦିଆଗୁଡ଼ା ଯାଏ। ଗୋଡ଼ା ପାଖରେ ଆସି ପହଞ୍ଚିକି ପୁଣି ମୋତେ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ଏଥିପାଇଁ ମୁଁ ଜଲ୍ଦି ହିଁ ପଳେଇ ଆସୁଛି। ଗାଡ଼ିବାଲାଙ୍କର ପ୍ରୋବ୍ଲେମ୍ ବା ଜଲ୍ଦି ଆସୁନାହାନ୍ତି ଆଉ ଆମର ଏକ୍ଜାମ୍ ପାଇଁ ବି ଲେଟ୍ ହେଇଯାଉଛି। ଏମିତି ଥରେ ହେଇଥିଲା ବୋଲି ମୋତେ ଜଲ୍ଦି ହିଁ ଯିବାକୁ ପଡ଼ୁଛି। ଅପେକ୍ଷା କରିସାରିଲା ପରେ ଫାଇନାଲି ଗାଡ଼ି ଆସିଗଲା। ମୁଁ ଗାଡ଼ିରେ ବସି ପଡ଼ିଲି, ଚାଲିଲି କଲେଜ ଅଭିମୁଖେ। ଆଜି ଏକ୍ଜାମ୍ରେ ସବୁ ଗାରେଇ ଦେବି ମୋତେ ଲାଗୁଛି, କିନ୍ତୁ ମୁଣ୍ଡରେ ସିଆଡ଼େ କିଛି ବି ନଥାଉ, ଏକ୍ଜାମ୍ ହଲ୍କୁ ପଶିଲା ବେଳକୁ କୋଶ୍ଚିନ୍ ଦେଖିକି ମୁଣ୍ଡ ପୁରା କାବା ହେଇଯାଉଛି। ଆଉ ଏଇ ଯେଉଁ ଗରମ ହେଉଛି, ଗାଡ଼ି ବି ପୁରା ବାମ୍ଫ ହେଇକି ତାତି ଯାଉଛି, କ'ଣ ବା କହିବି। ଏଇଠି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଥିଲି କି ଦେଖନ୍ତୁ, ଗାଲରେ ଦୁଇଟା ଏମିତି ଉଠୁଛି ଦେଶୀ ଯେଉଁ ବିନ୍ଧାକୁ ଦରଜ ନ କହିବା ହିଁ ଭଲ। କଲେଜରେ ପହଞ୍ଚି ସାରିଲା ପରେ ଟିକେ ବସିଲେ ଫ୍ୟାନ୍ ତଳେ ଆଉ ଗୋଟେ ପେଟିସ୍ ନେଇ ଆସିଲି, ଖାଇଦେଲି। ଆଜି ଘରେ କିଛି ବି ବନେଇକି ନେଇନଥିଲି, ସେଥିପାଇଁ ଯାଇ କ୍ୟାଣ୍ଟିନରେ ପେଟିସ୍ ଗୋଟେ ଆଉ ଗୋଟେ ଥମ୍ସଅପ୍ ପିଇଦେଲି। ଦେଖୁନାହାନ୍ତି କେତେ ଷ୍ଟାଇଲରେ ପିଉଛି। ପାଟିରେ ପିଇ ହେଇଥାନ୍ତା, ମୁଁ କହିଲି ମୋତେ ଷ୍ଟ୍ର ଦିଅ, ମୁଁ ପିଇବି। ଥମ୍ସଅପ୍କୁ ଏମିତି ଏନ୍ଜୟ କରି ପିଉ ପିଉ ସାଢ଼େ ଟାଇମ୍ ହେଇଗଲାଣି ଏକ୍ଜାମ୍ ହଲ୍କୁ ଯିବା ପାଇଁ। କିନ୍ତୁ ମୋର କ'ଣ ଚିନ୍ତା ଅଛି କି? ମୁଁ କହିଲି ମୁଁ ଠିକ୍ ଟାଇମ୍ରେ ଯାଇ ପହଞ୍ଚିଯିବି। ଆଡ଼ମିଟ୍ କାର୍ଡ଼ ସହିତ ପେନ୍ ବି ଧରିଦେଲି ଆଉ ଚାଲିଲି ଏକ୍ଜାମ୍ ହଲ୍କୁ। ଦେଖୁନାହାନ୍ତି ମୁହଁରେ ଯେଉଁ ହସ, କିନ୍ତୁ ମୁଣ୍ଡରେ ତେଣୁ କିଛି ପାଠ ନଥାଉ। ଏକ୍ଜାମ୍ ସରିଲା ପରେ ଫାଇନାଲି ପଳେଇ ଆସିଲି ରୋଡ଼ ଆଡ଼କୁ। ଆଉ ଏଠି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି କି ଦେଖନ୍ତୁ, ଗଛରେ କେତେ ବଡ଼ ବଡ଼ ବଗ ବଇଛନ୍ତି, ଯେଉଁଟାକି ସୁନ୍ଦର ଦେଖାଯାଉଥିଲା। ସବୁବେଳେ ଗାଡ଼ିର ଅସୁବିଧା ବୋଲି ଆମକୁ ଘଣ୍ଟେ ଅଧଘଣ୍ଟେ ଅପେକ୍ଷା କରିବା ପରେ ଯାଇକି ହିଁ ବସ୍ ମିଳୁଛି କିମ୍ବା ମ୍ୟାଜିକ୍ ମିଳୁଛି। କ'ଣ ବା ଆଉ କରିବାକୁ ପଡ଼ିବ? ବାପାଙ୍କର ତ ଗାଡ଼ି ନୁହେଁ ନା ଯେ ଆମକୁ ଠିକ୍ ଟାଇମ୍ରେ ଆସିକି ନେଇଯିବ, ଠିକ୍ ଟାଇମ୍ରେ ନେଇକି ଛାଡ଼ିଦେବ। ଗାଡ଼ିରେ ବସି ଆସିଲା ବେଳେ ଭାବୁଥିଲି କି ଏକ୍ଜାମ୍ କେବେ ସରିବ? ଆଉ 3 ଦିନ ମାତ୍ର। ଏଇ 3 ଦିନ ବି ମୋତେ ବହୁତ କଷ୍ଟକର ଲାଗୁଛି, କାହିଁକି ନା ଏଇ ଯେଉଁ ଗରମ ହେଉଛି, ଯିବା ଆସିବାକୁ କିଛି ବି ଜମାରୁ ଭଲ ଲାଗୁନି। ଫାଇନାଲି ଆସି ଘରେ ପହଞ୍ଚିଗଲି। ଘରେ ଆସିଲା ବେଳକୁ ହାଲତ ପୁରା ଖରାପ। ସକାଳୁ ଯାଇଥିଲି ସଜବାଜ ହେଇ, ଏବେ ସବୁ ହିଁ ଉତୁରିଗଲାଣି। ଆଉ ଘରକୁ ଆସିଲା ପରେ ଆଜି ବି ମୋ ଫେଭରେଟ୍ ଖାଦ୍ୟ ହେଇଛି ଭାତ ସହିତ କଞ୍ଚା ଲଙ୍କା, ଆଉ ମୋର ହେଇଛି ଫେଭରେଟ୍ ଖାଦ୍ୟ କ'ଣଟା? ଚୁଙ୍ଗୁଡ଼ି ପୋଇ ତରକାରୀ। ପେଟେ ଖାଇଦେଲେ ଆଉ ତାପରେ ଯାଇକି ଗାଧେଇ ପାଧେଇ ମୁଣ୍ଡ ଟିକେ ଧୋଇ ଦେଇକି ପଳେଇ ଆସିଲି। ତ ଆଜିର ମିନି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।